ହ୍ୟାଲୋ ଦୋସ୍ତ, ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜିରେ ଆପଣମାନଙ୍କୁ। ଆଜି ଏଭଳି ଏକ ଭିଡ଼ିଓ ଦେବି, ଆପଣମାନେ ଖୁସି ହେଇଯିବେ ଦେଖିକି। ଆପଣମାନେ ଜାଣିନଥିବେ, ଦେଖିକି ଜାଣନ୍ତୁ, ଆସିକି ଲାଇକ୍ କରନ୍ତୁ ଭିଡ଼ିଓଟି, ସେୟାର କମେଣ୍ଟ ସେକ୍ସନରେ ସମସ୍ତେ ଜଣାଇ ଦିଅନ୍ତୁ ଯେ ଆମକୁ ଆପଣ ଭିଡ଼ିଓଟି କେମିତି ଲାଗିଲା, ଆମ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ କହିବାକୁ ଯାଉଛି, ଆପଣମାନେ ଯେକୌଣସି ଆଜି ମୋବାଇଲ ବିଷୟରେ କହିବାକୁ ଯାଉଛି, 5ଟା ମୋବାଇଲ ଆପଣଙ୍କୁ ପ୍ରିଫର କରିପାରିବି, 10,000 ଭିତରେ, ଅଣ୍ଡର 10,000 ଭିତରେ ଆପଣ କିଣିପାରିବେ ମୋବାଇଲ। ଗେମିଂ ଫୋନ, କ୍ୟାମେରା ଫୋନ ଆଣ୍ଡ ବ୍ୟାଟେରୀ ମିଶିକି ଥିବ, ଯେଉଁଟା ଆପଣଙ୍କୁ କହିବେ ଯେ 10,000 ଭିତରେ। ବର୍ତ୍ତମାନ ସୁଦ୍ଧା ଆପଣମାନେ ଜାଣିନଥିବେ ଯେ କାହାକୁ ଦରକାର ହେଉଥିବ କ୍ୟାମେରା ପାଇଁ, କାହାକୁ ବ୍ୟାଟେରୀ ପାଇଁ ଦରକାର ହେଉଥିବ, କାହାକୁ ଡିସପ୍ଲେ ପାଇଁ ଦରକାର ହେଉଥିବ, କାହାକୁ ଗେମିଂ ପାଇଁ ଦରକାର ହେଉଥିବ। ଆପଣମାନଙ୍କୁ ଏଭଳି ଏକ ମୋବାଇଲ କହିବାକୁ ଯାଉଛି ଯେ 10,000 ଭିତରେ ଗେମିଂ ଆଉ ସବୁ କ୍ୟାମେରା ଆଉ ଡିସପ୍ଲେ ଭିତରେ ସବୁ ଥିବ। ଏମିତି ଆପଣମାନଙ୍କୁ ସେଇଭଳି ଫୋନ କହିବାକୁ ଯାଉଛି। ଆପଣମାନଙ୍କୁ ଫାର୍ଷ୍ଟ କହିବାକୁ ଯିବି ଯେ ପୋକୋ ଏମ୍ ଥ୍ରୀ 10,500 ତା'ର ବଜେଟ୍ ରହୁଛି, କିନ୍ତୁ ତା'ର ରାମ୍ ରହୁଛି 6/64 ରହୁଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ତା'ର ଫୁଲ୍ ଏଚ୍ ଡି ଡିସପ୍ଲେ ରହୁଛି, 6.5 ଡିସପ୍ଲେ ରହୁଛି। ଆପଣଙ୍କ ପାଇଁ ତା'ର ବ୍ୟାଟେରୀ ରହୁଛି 6000 mAh ବ୍ୟାଟେରୀ ରହୁଛି। ତା'ପରେ କ୍ୟାମେରା ରହୁଛି 48 MP କ୍ୟାମେରା ରହୁଛି। ତା'ର ପ୍ରୋସେସର୍ ରହୁଛି 662 ପ୍ରୋସେସର୍, ସ୍ନାପଡ୍ରାଗନ୍। ଆପଣଙ୍କ ପାଇଁ ବହୁତ ବେଟର୍ ପରଫର୍ମାନ୍ସ ଫୋନ୍ ଦେଇପାରିବ। ୟୁପିଏସ୍ 2.2 ବି ରହୁଛି, ବ୍ୟାଟେରୀ ୟୁଜ୍ କଲାବେଳେ ସେ ସ୍ପିଡ଼ ରହିବ, ସେଥିପାଇଁ ୟୁପିଏସ୍ଟା ସେଥିପାଇଁ ସ୍ପିଡ଼ ରହିଥାଏ ଆପଣଙ୍କ ପାଇଁ। ସେକେଣ୍ଡରେ ରହୁଛି Redmi 9 Power, ସେମିତି ବି ଏକ ପୋକୋ M3 ଭଳି ଫୋନ୍ ରହିଛି। ତା'ର ପ୍ରାଇସ୍ ମଧ୍ୟ ରହୁଛି 10,000 ଟଙ୍କା। ତା'ର ରାମ୍ ରମ୍ ରହୁଛି 4/64 ରାମ୍ ରମ୍ ରହୁଛି। ଆପଣଙ୍କୁ ଫୁଲ୍ ଏଚ୍ ଡି ଡିସପ୍ଲେ ମିଳୁଛି, 6.5 mAh ଡିସପ୍ଲେ ମିଳୁଛି, 6000 mAh ବ୍ୟାଟେରୀ ମିଳୁଛି ଆପଣଙ୍କୁ, 2.2 UFS ସ୍ପିଡ଼ ମିଳୁଛି ଆପଣଙ୍କୁ ତା'ଥିରେ, ଆଉ 662 ସ୍ନାପଡ୍ରାଗନ୍ ପ୍ରୋସେସର୍ ମିଳୁଛି। ଏ ବି ଏକ ଭଲ ମୋବାଇଲ ଆପଣଙ୍କ ପାଇଁ। କ୍ୟାମେରା ଫୋନ୍ 48 MP କ୍ୟାମେରା ରହୁଛି, ଆପଣଙ୍କ ପାଇଁ ବେଷ୍ଟ ଫୋନ୍ ହୋଇପାରିବ। ପ୍ରିଫର କରିବା 10,000 ଟଙ୍କାରେ ଆପଣ ଯାଇ ଫ୍ଲିପକାର୍ଟରେ ଯାଇ ବୁକିଂ କରିପାରିବେ, କି ଡାଇରେକ୍ଟ କିଣିପାରିବେ, ସେଲ୍ରେ ଯାଇ ବାଇ ନାଓ କରିପାରିବେ। ଥାର୍ଡ଼ରେ କହିବାକୁ Realme Narzo 20, ଇଏ ବି ଏକ ଗଣେ ମୋବାଇଲ ଏକ। ତା'ର ପ୍ରାଇସ୍ ମଧ୍ୟ ରହୁଛି 9,500 ଟଙ୍କା। ତା'ର ସ୍ନାପଡ୍ରାଗନ୍ ପ୍ରୋସେସର୍ ରହୁଛି 665। ତା'ର ବ୍ୟାଟେରୀ ପରଫର୍ମାନ୍ସ ହେଉଛି 5000 mAh ବ୍ୟାଟେରୀ ରହୁଛି। ଫୁଲ୍ ଏଚ୍ ଡି ଡିସପ୍ଲେ ରହୁଛି, 4/64 GB ରାମ୍ ରହୁଛି ଆପଣଙ୍କ ପାଇଁ। ଇଏ ବି ଏକ ଭଲ ଫୋନ୍ ହୋଇପାରିବ। ତା କ୍ୟାମେରା ଫିଚର୍ସ ବି ଟିକିଏ ଭଲ ଅଛି, ଚଳିବ। ଏମିତି 12 MP ଅଛି ବ୍ୟାକ୍ କ୍ୟାମେରା, ଏତେ ବି ଇଏ ନାହିଁ, କିନ୍ତୁ ଫୋନ୍ ପାଇଁ ବହୁତ ଭଲ ବ୍ୟାଟେରୀ ବ୍ୟାକ୍ଅପ୍ ବି ଭଲ ରହିବ ଆପଣଙ୍କ ପାଇଁ। ସେ ଫୋନ୍ଟି ବହୁତ ବେଟର୍ ହୋଇପାରିବ 9,500 ଟଙ୍କାରେ, ଯାଇକି ଫ୍ଲିପକାର୍ଟରେ ଯାଇ ବାହାନ କରିପାରିବେ। 4 କହିବାକୁ ଯାଉଛି Infinix Hot 10S, ସେ ବି ଏକ ବଢ଼ିଆ ମୋବାଇଲ ଅଛି। ତା'ର ବି ଡିସପ୍ଲେ କ୍ୱାଲିଟି ତା'ର ବହୁତ ବେଟର୍ ଅଛି। ଏଥିରେ ଫୁଲ୍ ଏଚ୍ ଡି ଡିସପ୍ଲେ ରହୁଛି, ବହୁତ ବଡ଼ ସ୍କ୍ରିନ୍ ରହୁଛି, 6.8 ଇଞ୍ଚ ସ୍କ୍ରିନ୍ ରହୁଛି। ତା'ର 90Hz ଡିସପ୍ଲେ ରେଟ୍ ରହୁଛି ସ୍ପିଡ଼, ଆଉ ତା'ର ପ୍ରୋସେସର୍ ରହୁଛି ହିଲିଓ 85 ପ୍ରୋସେସର୍ ରହୁଛି ଆପଣଙ୍କ ପାଇଁ, ବେଷ୍ଟ ପ୍ରୋସେସର୍ ରହୁଛି। ଗେମିଂ ପ୍ରୋସେସର୍, କ୍ୟାମେରା ରହୁଛି 48 MP କ୍ୟାମେରା ଆପଣଙ୍କ ପାଇଁ ବି, ସେ ବହୁତ ବଢ଼ିଆ ଫୋନ୍ ହୋଇପାରିବ। ଯାହାକୁ ବଡ଼ ସ୍କ୍ରିନ୍, ଯାହାକୁ ବଡ଼ ଇଏ ଦରକାର ତା ଗେମିଂ ପାଇଁ, ତାହେଲେ ଏଇଟାକୁ ପ୍ରିଫର କରିପାରିବେ, ଫ୍ଲିପକାର୍ଟରେ ଯାଇକି ଆପଣ ବାଇନା କରିପାରନ୍ତି। 5 ଏକ ଏମିତି ଏକ ଫୋନ୍ ଅଛି ଆପଣ କହିବାକୁ ଯାଉଛି ଯେ କାହାକୁ ବ୍ରାଣ୍ଡ ଦରକାର ହେଉଛି, କାହାକୁ ନନ୍ ବ୍ରାଣ୍ଡ ଦରକାର ହେଉଛି। ସେଥିପାଇଁ ଆପଣମାନଙ୍କୁ ଏଇଭଳିଆ ଫୋନ୍ଟି ଏକ ରଖିଛି ସାମସଙ୍ଗର F12 ମଡ଼େଲ ଏକ ଭଲ ମଡ଼େଲଟି। ତା'ର Exynos 850 ପ୍ରୋସେସର୍ ରହୁଛି, କ୍ୟାମେରା 48 MP ରହୁଛି, ସାଇଡ଼୍ ମାଉଣ୍ଟେଡ଼୍ ଫିଙ୍ଗର ପ୍ରିଣ୍ଟ ରହୁଛି, ଫୁଲ୍ ଏଚ୍ ଡି ଡିସପ୍ଲେ ରହୁଛି, 4GB ରାମ୍, 64GB ଇଣ୍ଟରନାଲ୍ ଷ୍ଟୋରେଜ୍ ରହୁଛି ଆପଣଙ୍କ ପାଇଁ। ବହୁତ ବଢ଼ିଆ ହେବ ଏ ଫୋନ୍ଟି, 10,000 ଭିତରେ ଆପଣଙ୍କ ପାଇଁ ବେଷ୍ଟ ଫୋନ୍ ହୋଇପାରିବ ଏଇଟା, ଯାଇକି ଫ୍ଲିପକାର୍ଟରେ ଯାଇକି ବାଇ ନାଓ କରିପାରନ୍ତି। ଆଜିର ଭିଡ଼ିଓ ଆଜି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନଙ୍କୁ ଖୁସି ହେଇଯିବେ ଦେଖିକି ଭିଡ଼ିଓଟି। ଆପଣମାନଙ୍କୁ ଲାଇକ୍ ଆଣ୍ଡ କମେଣ୍ଟ ସକ୍ସେସ୍ କରିବା ଭୁଲିବା ନାହିଁ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ ଦେଖା ହେବି। ନମସ୍କାର।